नमस्कार अर्ग सुपर फास्ट सह मु कमलाकांत नजर पकाइ नबा कौन रही वर्तमान खबर। आज हूँ महामाई महानवमी पूजा। एथर कोरोना कटकणा भितर पूजा पालित होभली दिन में पूजा मंडपर भिड़ हुए तेज लोके बाहर को बाहर पूजा करती कितु एथर कड़ा कटकणा भितर प्रशासन कड़ा कटकणा भितर लोक मैंने घर रही माँ का दर्शन कर चारिपट माँ को आबद्ध कर मंडपर केवल माँ का रीतनीति चली पीठ व मंदिर मानक घट स्थापन करोड़श उपचार पूजा कराए विजय दशमी दिन घट पर घट विसर्जन कराए सेपटे मंडपर माँ का मृण्मय प्रतिमा पूजापाई मंडपर षष्ठी ठारु बिल्वबरण और घट स्थापन कराए पूजा कराए। वीर जवान दशहरा पाले राष्ट्रपति रामनाथ कोविंद एथपाई दुईदिनिया लद्दाख और जम्मू कश्मीर गस्तर जाउछन्ती राष्ट्रपति। आज सिंधु घाटी रे सिंधु दर्शन पूजा सह संध्या रे उधमपुर ठारे जवान को भेटिबार कार्यक्रम रही। आसंता काले द्रास रे थिबा कारगिल वार मेमोरियल रे वीर शहीद को श्रद्धांजलि जणाइबे राष्ट्रपति। 15 तारीख रे जवान ऑफिसर को सह द्रास रे दशहरा पर्व पाले राष्ट्रपति। राजधानी गांधी मार्ग से सड़क दुर्घटना डिवाइडर उपर झुलला कार निशाशक्त अवस्था गाड़ी चलाता बेले डिवाइडर उपर गाड़ी चढ़ाई चालक मास्टर कैंटीन रो सीधा विधानसभा अभिमुखे जाता बेले डिवाइडर उपर चढ़ जाता कार दुर्घटन कार किसी क्षति होनी तेज चालक जनक आहत होती कार विधायक रमेश जेना होता पुलिस को सूचना देखते कार ड्राइवर। आंध्र अधिकारी पटांगी विधायक मुहामुही कोटियार सीमार पुणि थे ओडिशा विरोध में मीटिंग करुवा बेले फगुण सेनेरी ठारे पटांगी विधायक और आंध्र अधिकारी मुहामु होती विधायकों तागिद पर आंध्र अधिकारी माने फेरी जाती तेज पंचायत निर्वाचन पूर्व प्रार्थी पार्वतीपुर पीए आईटीडीए फगुण सेनेरी ठारे छ खंड ग्रामवासी को नहीं बैठक करते ओडिशा विरोधी कार्यकलाप कर अभियोग आसुला। गतिशक्ति मिशन रा शुभारंभ कले प्रधानमंत्री नरेंद्र मोदी। ड्रीम प्लान आरंभ करी कहिछंती देश को मिल गति आ शक्ति यह विभाग असुविधा को उपरे पुनच्छेद लगाइबो एवं सरकारी व्यवस्था को जो पुराणा चिंताधारा रहिला ताकु आगो को देश बाहर एथर स्लोगान रही विल प्रोग्रेस वर्क फर प्रोग्रेस विथ फर प्रोग्रेस और प्लान फर प्रोग्रेस। प्रधानमंत्री कहिछंती एबे केवल परियोजना निर्धारित समय सीमार नुहे पूर्वरु पूरण हो प्रोजेक्ट को समय पूर्व शेष करने को प्रयास केंद्र सरकार। ये मेरा सौभाग्य है कि आज के इस पावन दिन में पीएम गतिशक्ति नेशनल प्लान इसका शुभारंभ करने का मुझे अवसर मिला है। साथियों आज ही यहां प्रगति मैदान में बन रहे इंटरनेशनल एग्जीबिशन कम कन्वेंशन सेंटर के 4 प्रदर्शनी हॉल का लोकार्पण भी हुआ है। दिल्ली में आधुनिक इंफ्रा से जुड़ा ये भी एक अहम कदम है। ये एग्जीबिशन सेंटर्स हमारे एमएसएमई हमारे हैंडीक्राफ्ट हमारे कुटीर उद्योग को अपने प्रोडक्ट दुनिया भर के बाजारों के लिए शोकेस करने ग्लोबल मार्केट तक अपनी पहुंच बढ़ाने में बहुत बड़ी मदद करेंगे। मैं दिल्ली के लोगों को देश के लोगों को बहुत बधाई देता हूं शुभकामनाएं देता हूं। प्रधानमंत्री नरेंद्र मोदी द्वारा लॉन्च करा गतिशक्ति मास्टर प्लान को उच्च प्रशंसा करी देशर अनेक विशिष्ट उद्योगपति। यहाँ देश में एणिकी व्यवसाय करिबा आम पे अधिक सहज हेबो एवं परखरे एहा लोकों जीवनधरण मान को उन्नत करिबारे सहयोग करिबो बोली मत देछंती बिल्ला ग्रुप मुख्य कुमार मंगलम बिल्ला। It will have a huge impact on cost of doing business, bring that down, ease of doing business, and I also believe in terms of increasing the quality of lives of the people of India. So, as always, the Prime Minister has
a pulse on what needs to change, what needs to be done to put India onto a higher growth trajectory and to also improve the quality of life of people of India. So on behalf of industry, many congratulations, and we really look forward to this initiative taking off. I think India is doing well. I think this quarter has been a very good quarter. Almost every industry would vouch for that, and I think that in the next few months we should be back to pre-COVID levels. So I think the economy is in very good shape. स्वाधीनता संग्रामर अपरिचित नायकंक स्मृति में ओडिशा डाक परिमंडल पक्ष उन्मोचित होती स्वतंत्र लफाफा। यह परिप्रेक्षी में डाक विभाग पक्षर ओडिशार छह जन महान स्वाधीनता संग्रामी तथा स्वाधीनता संग्रामर अपरिचित नायक स्मृति में स्वतंत्र लफाफा उन्मोचन कर कार्यक्रम नुआ दिल्ली वर्चुअल माध्यम से केन्द्रमंत्री धर्मेन्द्र प्रधान और केन्द्रमंत्री अश्विनी वैष्णव प्रमुख जोगद। माननीय प्रधानमंत्री नरेन्द्र मोदी जी अगर आज देश की बागडोर ना संभालते शायद फिर हम वो पुराने गाना गाते कि इस देश की आजादी दो तीन परिवार के लोगों ने लाया था, जबकि लड़ाई 250 साल की है, 200 साल की है। आज मैं मोदी जी को धन्यवाद देते हुए विशेष करके पोस्टल डिपार्टमेंट को धन्यवाद देता हूं। मैं अश्विनी जी को आज इसीलिए विशेष आभार प्रकट करता हूं उड़ीसा की ओर से। आज उनकी गरिमामय उपस्थिति पोस्टल डिपार्टमेंट में छे-छे वीरों की, छे-छे महापुरुषों की एक साथ। आज कोरोना के कारण हम एक चार दीवार के अंदर, हाँ ये अलग बात है, टेक्नोलॉजी के कारण आज हम दुनिया तक पहुंच पा रहे। आज उड़ीसा की संग्राम से जुड़ी हुई स्मृति शायद दुनिया के कोने तक जाता होगा। मैं मानता हूं आज शायद 50 से ज्यादा देश के लोग उसकी साक्षी बन रहे होंगे, लेकिन अच्छा होता इतना बड़ा काम लाखों लोगों के सामने आज समर्पित होता। मैं अश्विनी जी को फिर उड़ीसा की ओर से बधाई देता हूं, धन्यवाद देता हूं। उन्होंने उड़ीसा की मान रखा, उड़ीसा की उनकी जो उड़ीसा ने उनको जो राज्यसभा में भेजा है उसकी उन्होंने सार्थकता की, उनको बहुत बहुत आभार। एमएस लॉ विश्वविद्यालय को यूजीसी मान्यता, कटक मधुसूदन आईन विश्वविद्यालय को मिला यूजीसी मान्यता। ट्वीट कर एने सूचना देखते केन्द्र शिक्षामंत्री धर्मेन्द्र प्रधान। यूजीसी अधिनियम 1956 धारा 2F अनुजाई विश्वविद्यालय मान्यता मिली विश्वविद्यालय तालिकार अंतर्भुक्त कर यूनिवर्सिटी ग्रांट कमिशन। खूब शीघ्र यह विश्वविद्यालय केन्द्रीय अनुदान पाइबंट केन्द्रमंत्री धर्मेन्द्र प्रधान। यह ओडिशार आईन विद्यार्थी आशा और आकांक्षा को पूरण कर प्रधानमंत्री दूरदृष्टि संपन्न जातीय शिक्षानी पिला नुआ परिचय देवा राज्य में आईन शिक्षार मान बढ़ाव बोली आशा प्रकट कर धर्मेन्द्र प्रधान। भुवनेश्वर दांडिया नाइट आयोजन करुवा बेले सिल कला रेस्टोरांट रेस्टोरांट सिल कला बीएमसी आचार्य बिहार निकोबार स्थित एक रेस्टोरांट को सिल कर बिना अनुमति में दांडिया नाइट आयोजन पर बुकिंग करा था। सोशल मीडिया रे जनक पिछा 645 टंका निया जायतिबा कहा जाउछि। भुवनेश्वर खोलला शुभम लाइफस्टाइल सेलून एंड स्पा। बॉलीवुड हेयर स्टाइल हेयर डिजाइनर के राजु राजधानी ओयूटी छक निकट में नुआकरी शोरूम खोलिंट। सेलून रे काम करथवा कर्मचारी को टिप्स मध्य से देखते नुआकरी खोल जाइथिबा। सेलून रे पूजा बाजार पई ग्राहकों पई आकर्षणीय ऑफर मध्य रहिछि। केन्दुझर जिला बड़बिल मेन रोड में विभिन्न हार्डवेयर स्टोर में बोमा माड़ घटनार पर्दाफाश हो घटन पुलिस दुईज को हार्डकोर अपराधी को गिरफ्त कर सफल होती। दादापटी आदाय केन्द्र कर बोमा माड़ होता पुलिस पक्ष सूचना दी जाएगी। गिरफ्त दुईज हैं परभेज अख्तर और एमडी हुसैन। एम घर झारखंड बोली जमापड़। आउ तार इन्वेस्टिगेशन चलता तो से ही सर्त मुताबिक आम जो कंटेनर जो रमेश कुमार अत सी अढ़े लक्ष टा नहीं कि देवा जाऊ तो आम खबर पाई मैं योजना मुताबक आम से ही गैंग को धरने रेट मैंने कड़न करन आम से योजना मुताबक आम रेड करापर आम दुजन आज धरवे सफल होती
ସେ ଦୁଇଜଣ ଆକ୍ଟିଭିଷ୍ଟ ଜଣଙ୍କ ନାଁ ହେଉଛି ଏମ୍ ଡି ହୁସେନ ଆଉ ଜଣେ ହେଉଛନ୍ତି ପରବେଜ ଅଖ୍ତର। ତାଙ୍କଠୁ ଆମେ ବହୁତ ଇମ୍ପ୍ଲିମେଣ୍ଟିଂ ଆର୍ଟିକଲ ଯଥା ଦୁଇଟି ଫାୟାର ଆର୍ମ ଯେଉଁଥିରେ ଗୋଟେ ଆମର ଦେଶୀ ପିସ୍ତଲ ଅଛି ଆଉ ଗୋଟେ ରିଭଲଭର ଅଛି, ଗୋଟେ ରାଇଫ ଆମିନେସନ ଅଫୁଟା ଗୁଳି ଅଛି ଏବଂ ଅନ୍ୟାନ୍ୟ 250,000 କ୍ୟାସ୍ ନଗଦ କ୍ୟାସ୍ ଆମେ ସିଜ୍ କରିଛୁ। ପ୍ଲସ୍ ତାଙ୍କର ଗୋଟେ ମୋଟରସାଇକେଲ ବି ସିଜ୍ ହୋଇଛି ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ, ବହୁତ ଷ୍ଟେଟ୍ରେ କ୍ରାଇମ୍ କରିଛନ୍ତି ଯଥା ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଏବଂ ତାଙ୍କର ମୂଳ ପେଶ ଥିଲା କିଡ଼ନାପିଂ ଫର୍ ରାନ୍ସମ। ସେମାନେ କିଡ଼ନାପ୍ କରନ୍ତି ଆଉ ରାନ୍ସମ୍ ମାଗନ୍ତି କିମ୍ବା କୌଣସି ଯେକୌଣସି ରିପୋର୍ଟ ଦେଇକି ସେମାନେ ରାନ୍ସମ୍ ମାଗନ୍ତି, ଏକ୍ସଟ୍ରାକ୍ସନ ଦାଦାବଟି ଟାଇପ୍ର ମାଗନ୍ତି। ବଲାଣୀ ଲୌହଖଣିରେ ଭୂତତ୍ତ୍ୱ ସର୍ବେକ୍ଷଣରେ କାର୍ଯ୍ୟ କରୁଥିବା ଘରୋଇ ସଂସ୍ଥା ତ୍ରିବେଣୀ ଆର୍ଥ ମୁଭର୍ସ ଜଣେ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହାପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ବଲାଣୀ ଖଣି ଡାକ୍ତରଖାନାରେ ମୃତଦେହ କଟକ ରଖିଥିଲେ ଏବଂ ମୃତ ଯୁବକ ଜଣକ ହେଉଛନ୍ତି ତ୍ରିବେଣୀ ଆର୍ଥ ମୁଭର୍ସ ସଂସ୍ଥାର ଡ୍ରିଲ୍ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ତେବେ ତ୍ରିବେଣୀ କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୁରୀ ପୋଲିସର ଅପରେସନ ବ୍ରାଉନ୍ ସୁଗାର, ଏସ୍ଟିଏଫ୍ର କବ୍ଜାରେ ବ୍ରାଉନ୍ ସୁଗାର ବେପାରୀ। 5 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ପୁରୀ ବଳିଆପଣ୍ଡା ଥାନା ପୋଲିସ। ସେମାନଙ୍କଠାରୁ 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ 5 ଜଣ ବେପାରୀଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା। ପାର୍ବଣ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି, ତେଣୁ ଏଠାରେ ସଂକ୍ରମଣ ଟିକିଏ ବଢ଼ିଛି। ରାଜ୍ୟରେ ସଂକ୍ରମଣ ଉପରତଳ ହେଉଛି। କିଛି ଦିନ 400-600 ଦୈନିକ ସଂକ୍ରମଣ ହାର ରହୁଛି। ଏହା ସହିତ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ସଚେତନ ରହିଲେ ହିଁ ଆମେ ସଂକ୍ରମଣକୁ ରୋକିପାରିବା। ଆପଣ ଦେଖନ୍ତୁ ଯେ ଯାହା ବି ହେଇଛି ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣି ଭଳି ଆସୁଛନ୍ତି ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ ସେଇ 400-600 ଭିତରେ ଭେରି କରୁଛି, ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400-600 ନିଶ୍ଚିତ ଭାବରେ ଚିନ୍ତାଜନକ, ଆ ପାଇଁକି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭାଲ୍ୟୁଟା କମ୍ ଅଛି, ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା, ତେଣୁ ତଳ ଉପର ହେଇକି ଚାଲିଛି। କିନ୍ତୁ ଖୋର୍ଦ୍ଧା ରେଡ୍ ଜୋନ୍ ରହିଛି। ରେଡ୍ ଜୋନ୍ କ'ଣ, ଯେତିକି TPRକୁ ହିସାବ କରିକି ବା ନମ୍ବର ଅଫ୍ କେସେସ୍କୁ ହିସାବ କରିକି ରଖାହେଇଛି, ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁ କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ, ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି। ଅର୍ଗସ୍ ସୁପର ଫାଷ୍ଟରେ ବର୍ତ୍ତମାନ ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣା। 3 ଦିନ ବିତିଯାଇଥିଲେ ବି ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। ସେପଟେ ବିଜେପି ବିଧାୟକମାନଙ୍କ ମେଳିକୁ ନେଇ କେନ୍ଦୁଝର ପୋଲିସ ଚାପରେ ରହିଥିଲା ଏବଂ ତରବରିଆ ଭାବେ CCTV ଫଟୋ ଜାରି କରିଥିବା ଅଭିଯୋଗ ହୋଇଛି। ସେପଟେ ପଶ୍ଚିମାଞ୍ଚଳ DIG ଜୟନାରାୟଣ ପଙ୍କଜ କେନ୍ଦୁଝର ଗସ୍ତରେ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରିକ୍ୱେଷ୍ଟ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ଇମ୍ପାର୍ସିଆଲ ଇନ୍ଭେଷ୍ଟିଗେସନ୍ ଚାଲିଛି, ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି ସେ ଦିଗରେ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ। ତ ଆମକୁ ଏଇ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି, ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର DR ଲୋକକୁ ଦେଖିଛି ଯଦି ଖବର ଦିଆଯିବ ତାକୁ ଆମ ତରଫରୁ ହ୍ୟାଣ୍ଡସମ୍ଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁ, ବିଭିନ୍ନ ମିଡ଼ିଆ ସଂସ୍ଥାକୁ ଆମେ ବି ପଠାଇବୁ, ତଥା ଆମେ ପ୍ରିଣ୍ଟ ମିଡ଼ିଆ ଭିଜୁଆଲ୍ ମିଡ଼ିଆ ବି ବାହାର କରାଯିବ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ସେଟାକୁ ଚିପକା ବି ଯିବ, ଯାହା ବି ଲିଗାଲ୍ ପ୍ରୋଭିଜନ୍ ସେ ମ୍ୟାଟର୍ ଅଛି ସେଟା କରିବୁ। ଠିକା କର୍ମଚାରୀ ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରିଛି ବିଜେପି। ଅକ୍ଟୋବର 30 ସୁଦ୍ଧା ଠିକା ନିଯୁକ୍ତି ନୀତି ସ୍ପଷ୍ଟ ନ କଲେ ଆନ୍ଦୋଳନ
ଓହ୍ଲାଇବ ରାଜ୍ୟ ବିଜେପି। ନଭେମ୍ବରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବିଜେପିର ଚେତାବନୀ ଦିଆଯାଇଛି। ବିଜେପି ଏସ୍ସି ଏସ୍ଟି ଏବଂ ଓବିସି ମୋର୍ଚ୍ଚା ମିଳିତ ଭାବରେ ଏହି ଆନ୍ଦୋଳନ କରିବେ। ଯେ ସମ୍ବିଧାନ ଆଧାରରେ ଆମର ଆର୍ଟିକିଲ୍ 14, 15, 14, 16, 309, 315, 320 ଆଧାରରେ ପ୍ରକୃତରେ ଏ ଯେଉଁ ଠିକା ବ୍ୟବସ୍ଥା, ଏଇଟା ଯେଉଁମାନେ ଶିକ୍ଷିତ ବେକାର, ଯେମିତି ଓଡ଼ିଶା ସରକାର ଗୋଟିଏ କଥା ଘୋଷଣା କଲେ ଯେ ଜଣେ ଠିକା ଶ୍ରମିକ ଭାବରେ ନିଯୁକ୍ତି ପାଇବ, କିନ୍ତୁ 6 ବର୍ଷ ପରେ ସେ ନିୟମିତ ହେବ। ଏବଂ ସେପଟରେ ଆମର ଆଇନ କହୁଛି ଇକ୍ୱାଲ ୱାର୍କ ଇକ୍ୱାଲ ପେ, ଏବଂ ଠିକା ଶ୍ରମିକଟି ନିୟମିତ କର୍ମଚାରୀ ଭାବରେ ସେହି କାମ କରୁଥିଲା ବେଳେ ତାକୁ ସେ ସୁବିଧାଟା ଦିଆଯାଉ ନାହିଁ। ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ପ୍ରକୃତରେ ଗୋଟେ ସରକାରୀ ୱାର୍କର ଭାବରେ ସେ ମାନ୍ୟତା ମଧ୍ୟ ପାଉନାହିଁ। ଇଏ ମଧ୍ୟ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି। ତେଣୁ ଗୋଟିଏ କଥା ହେଉଛି, ଯେଉଁମାନେ ଠିକା ଶ୍ରମିକ ଭାବରେ ନିଯୁକ୍ତି ପାଉଛନ୍ତି, କରୋନା ପିରିୟଡ଼ରେ ଅନେକ ଠିକା ଶ୍ରମିକଙ୍କୁ ଇଏ ରାଜ୍ୟ ସରକାର ଯେ ତାଙ୍କର ଯେତିକି ଦିନ କାମ ପାଇଁ ଆସିଥିଲେ ଯଦି ତା ଟେନିୟର ସେଇ ଡ୍ୟୁରେସନ୍ ପୂରିଯାଉଛି, ତାହେଲେ ସେମାନେ ଆଉ କାମ କରିବାର ସୁଯୋଗ ପାଇବେନି, ଏ ରାଜ୍ୟ ସରକାର ମଧ୍ୟ ଅର୍ଡ଼ର କରିଥିଲେ। ତେଣୁ ଠିକା ଶ୍ରମିକ କ୍ଷେତ୍ରରେ ଗୋଟିଏ କଥାକୁ ଆମେ ଆଣିବା ଯେ ପ୍ରକୃତରେ ତାଙ୍କର ଭବିଷ୍ୟତ କ'ଣ। ବଜ୍ରକାତ ଶିକାରକୁ ପ୍ରୋତ୍ସାହନ ଦେଲାଭଳି ଚତୁର୍ଥ ଶ୍ରେଣୀ ପୁସ୍ତକରେ ଦିଆଯାଇଥିବା ତଥ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି ଚତୁର୍ଥ ଶ୍ରେଣୀ ବହିରେ ଯେଉଁ ତ୍ରୁଟି ରହିଛି ସେଥିରେ ପରିବର୍ତ୍ତନ କରାଯିବ। ସୂଚନାଯୋଗ୍ୟ ଯେ ଚତୁର୍ଥ ଶ୍ରେଣୀରେ ଆମେ ଓ ଆମ ପରିବେଶ ପୁସ୍ତକର 146 ନମ୍ବର ପୃଷ୍ଠାରେ ଲେଖାଯାଇଛି, ବଜ୍ରକାପ୍ତା କାତିରୁ ମୁଦି ତିଆରି ହୁଏ ଏବଂ ଏଥିରେ ଔଷଧୀୟ ଗୁଣ ଥିବା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଜଳିଗଲା ବାଇକ୍। ବାଲେଶ୍ୱର ନୀଳଗିରି ଥାନାରେ ଏଭଳି ଅଘଟଣ ଘଟିଛି। ଗାଁର ଯକ୍ଷା ସ୍ୱାଇଁ ବାଇକ୍କୁ ଘର ସମ୍ମୁଖରେ ରଖିଥିଲେ। ନିଆଁ ଜଳିଥିବା ଜାଣିପାରି ଘର ଲୋକ ବାହାରକୁ ଆସିଥିଲେ, ହେଲେ ସେତେବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଥିବା ବେଳେ କିଏ ପୂର୍ବ ଶତ୍ରୁତାକୁ ରଖି ବାଇକ୍ଟିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ରାଉରକେଲା ପୋଲିସ 2 ସ୍ଥାନରେ ଚଢ଼ାଉ କରି 2 ଗଞ୍ଜେଇ ବେପାରୀଙୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 5 କେଜି ଗଞ୍ଜେଇ ସହ 2,23,930 ଟଙ୍କା ଜବତ କରାଯାଇଛି। ସମ୍ବଲପୁର ଗୁଇନ୍ଦା ଓ ରାଉରକେଲା ଅବକାରୀ ବିଭାଗର ମିଳିତ ଅଭିଯାନରେ ଏହି ଚଢ଼ଉ କରାଯାଇଥିଲା। ଆମର ଏକ ମିଳିତ ଚଢ଼ଉ ଥିଲା, ରାଉରକେଲା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଆଉ ଏକ୍ସାଇଜ୍ ଡେପୁଟି କମିଶନର ଦାମୋଦର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ରାଉରକେଲା ଅବକାରୀ ମୋବାଇଲ ୟୁନିଟ୍ ଆଉ ଆମର ଅବକାରୀ ଗୁଇନ୍ଦା ସଂସ୍ଥା ରାଉରକେଲା ଟିମ୍ ସମସ୍ତେ ମିଶିକରି ଆଜି ଆମେ 2 ଜାଗାରେ ଚଢ଼ଉ କରିଥିଲୁ। 2 ଜାଗାରୁ ଗୋଟେ ପ୍ଲାଣ୍ଟ ସାଇଟ୍ରୁ ଆମେ 3 କେଜି 100 ଗ୍ରାମ ଗଞ୍ଜେଇ 2,23,930 ଟଙ୍କା ଜବତ ହୋଇଥିଲା। ସେଥିରେ ଅମିୟ ରାଉତ ଜଣେ ଆରେଷ୍ଟ ହୋଇଛନ୍ତି ଆଉ ଆମ୍ବାବନା ମାର୍କେଟ କମ୍ପ୍ଲେକ୍ସରୁ ହେମନ୍ତ ଦାସ ନାମକ ବ୍ୟକ୍ତିଙ୍କଠାରୁ 1 କେଜି 800 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 50,000 ପାଖାପାଖି ହେବ। ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ସିରିଜ୍ ଦୁର୍ଘଟଣା, ଏଥିରେ 3 ଜଣ ଗୁରୁତ ଆହତ ହୋଇଛନ୍ତି, ଜଣେ ଆଇତଲଙ୍ଗ ଜଣେ ଏବଂ ଆଉ ଜଣେ ଆହତ ମଧ୍ୟ ହୋଇଛନ୍ତି। ତେବେ ଭୁବନେଶ୍ୱରରୁ ଆସୁଥିବା ଏକ ଅଟୋ ସହିତ ଏହା ମୁହାଁମୁହିଁ ହୋଇଥିଲା। ଏହାପରେ କାର୍ ମଧ୍ୟ ଗୋଟିଏ ଅଟୋକୁ ପଛପଟେ ଧକ୍କା ଦେଇଥିଲା। ଏଥିରେ ଅଟୋରେ ବସିଥିବା 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ପେଟ୍ରୋଲ ପମ୍ପ ଲୁଟେରାକୁ କାବୁ କଲା ଢେଙ୍କାନାଳ ପୋଲିସ। ଏ ନେଇ ଢେଙ୍କାନାଳ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, ଗତ ଅଗଷ୍ଟ 19 ତାରିଖରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ପ୍ରାୟ 50,000 ଟଙ୍କା ଲୁଟି ନେଇଥିଲେ। ଏହି କେସ୍ ପୂର୍ବରୁ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ଏମାନଙ୍କର ପ୍ରକୃତରେ ରବରି, ଡକାୟତି, ଏକ୍ସଟ୍ରାକ୍ସନ ଔର ଫାୟାର ଆର୍ମସ୍ ଦେଖାଇକି ଔର ବୁଝାଲି ଏଭଳି ଔର ଭେରି ଡେଡ଼ଲି ୱେପନକୁ ଦେଖାଇକି ସବୁ ପରେ ଏମାନେ ଲୁଟ୍ କରିକି ନେଇକି ଯାଇଛନ୍ତି। ଇଆରେ ଆମର ଖବର ପାଇକି ଆକ୍ଚୁଆଲି ଜଗତସିଂହପୁରରୁ ଜଣେ ଆରେଷ୍ଟ କରାଯାଇଛି। ନିଖିଲ ପ୍ରସାଦ ଏରିଆ ଲୋକ ସେ ଜଗତସିଂହପୁରରେ 2 ଯୁଦ୍ଧ ଦେଲେ, ସେମାନଙ୍କର ଦୌଡ଼କୁ ଆରେଷ୍ଟ କରାଯାଇଛି। ଏମାନେ ବହୁତ ଗୁଡ଼ାଏ ଭାବରେ 9 mm ପିସ୍ଟଲ ଔର 7.65 mm ପିସ୍ଟଲ, ତାଙ୍କର ଲାଇଭ୍ ଆମ୍ୟୁନିସନ ଔର ବୁଝାଲି ଔର ଟୋଲ୍ ନମ୍ବର ଅଫ୍ ମୋବାଇଲ
ଆମିନିସନ ସହିତ ୱେପନ ସବୁ ଉପରେ ଆମେ ଧରିଛି ତାର ସିଜ୍ କରିକି ଆଣିଛି। ଚିନ୍ମୟ ମହାରଣାଙ୍କ ନେତୃତ୍ୱରେ ଗସ୍ତ କରିଥିବା 6 ଜଣିଆ ଆଶା ଦଳ ସଫଳତାର ସହ ମାଉଣ୍ଟ ୟୁନମ୍ ଆରୋହଣ କରିଛନ୍ତି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହରିୟାଣା ସରକାର ଏବଂ ନ୍ୟାସନାଲ୍ ଆଡଭେଞ୍ଚର କ୍ଲବ୍ ମିଳିତ ଆନୁକୂଲ୍ୟରେ ଏହାକୁ ଆୟୋଜନ କରିଥିଲା। ଏଥିରେ ମୋଟ 75 ଜଣ ଯୁବକ ଯୁବତୀ ଭାଗ ନେଇଥିଲେ ଏବଂ 75 ମିଟର ଲମ୍ବର ଜାତୀୟ ପତାକାକୁ ଉଡ଼ାଇ ଏବଂ ଏହାକୁ ପାଳନ କରିଥିଲେ। ଅଭିଜ୍ଞ ଓଡ଼ିଆ ପର୍ବତାରୋହୀ ଚିନ୍ମୟ ମହାରଣାଙ୍କ ସଫଳତାର ସହ ଏହି ଶିଖର ଚଢ଼ିଥିଲେ। ଏଇ 30 ତାରିଖରେ ଆମେ ମୁଭ୍ କରିଥିଲୁ ଚଣ୍ଡିଗଡ଼। ଚଣ୍ଡିଗଡ଼ରୁ ଡାଇରେକ୍ଟ ମୋନାଲି ଯାଇଥିଲୁ। 4 ତାରିଖ ଦିନ ଆମର ସମିଟ୍ ଥିଲା, ଯେଉଁଟାକି ବେସ୍ କ୍ୟାମ୍ପରୁ ଭରତପୁର, ଯେଉଁଟାକି ସେଇଠୁ 4 ତାରିଖ ଦିନ ସମିଟ୍ ଥିଲା। ଯେହେତୁ 2 ଦିନ ଆମର ୱେଦର ବହୁତ ଖରାପ ରହିଥିବା ସମୟରେ, ଆଉ ସେଇଟା ଆମର 2 ଦିନ ଆମେ ଅପେକ୍ଷା କରିଥିଲୁ ୱେଦର ପାଇଁକା। ଲାଷ୍ଟ ମନ୍ଥରେ 5 ତାରିଖ ଯେତିକି ୱେଦର ସଫା ରହିଲା, 6 ତାରିଖ ଦିନ ଆମେ ସମିଟ୍ ପାଇଁକା ବାହାରିଥିଲୁ ରାତି 12 ସମୟରେ। ରାତି 12 ସମିଟ୍ କଲୁ, ସକାଳେ ଆମେ କଣ୍ଟିନ୍ୟୁ ଚାଲିବା ସମୟରେ ବହୁତ କଣ୍ଟିନ୍ୟୁ -20-25 ଡିଗ୍ରୀ ଥିଲା, ଯେଉଁଟାକି ମାନେ ଏମିତି ପାଣି ବି ଯେମିତି ନର୍ମାଲ ଯେଉଁଟା ନେଇକି ଯାଇଥିଲୁ ସେଇଟା ଆଇସ୍ ହେଇଯାଉଥିଲା। ତା ସାଙ୍ଗରେ ବହୁତ କଠିନ ପରିଶ୍ରମ ହେବା ଦ୍ୱାରା 7:30 ସମୟରେ ଆମେ ସକାଳ ସବମିଟ୍ କରିଥିଲୁ। ଗୋଟେ 2ଟା ଷ୍ଟେପ୍ ନେଲା ପରେ ଛିଡ଼ା ହେବାକୁ ପଡ଼ୁଥିଲା, ଅକ୍ସିଜେନ୍ ଲେବୁଲ କମ୍ ହେଇଯାଉଥିଲା, ଆଉ ବହୁତ ପ୍ରୋବ୍ଲେମ୍ ଥିଲା। ତଭି ଆମେ ଦିନ 2ଟା ଭିତରେ ଆମେ ସମିଟ୍ କ୍ୟାମ୍ପକୁ ପହଞ୍ଚି ଯାଇଥିଲୁ, ଆଉ ରାତି 12 ଆମକୁ ସବମିଟ୍ କରିବାର ଥିଲା ମାଉଣ୍ଟ ୟୁନମ୍, ଯାହାକି 6,111 ମିଟର ଥିଲା। ଆମେ ତାପରେ ରେଷ୍ଟ ନେଇକରି 2ଟାରୁ ରେଷ୍ଟ ଟେଣ୍ଟରେ ରହିଲୁ। ତାପରେ ଆମର ଯେଉଁ ଲଞ୍ଚ କରିବା କଥା ଯେଉଁଟା ସେଇଟା କରିବା ପରେ ରାତି 12 ଆମେ ସବମିଟ୍ କରିବା ପାଇଁ 6,111 ମିଟର ସବମିଟ୍ କରିବା ପାଇଁ ଆମେ ଆମ ପୁରା ଟିମ୍ ବାହାରି ଯାଇଥିଲା। ଭାଇ ମୋତେ ବହୁତ ସପୋର୍ଟ କଲେ ସେଇ ସ୍ପଟ୍ରେ, ଯେଉଁଠିକି ମୁଁ ଭାବିଥିଲି କି ମୁଁ କେବେ ଯାଇପାରିବିନି ବୋଲି। ସେ ବହୁତ ସପୋର୍ଟ କଲା ପରେ ମୁଁ କହିଲି, ମାଇଣ୍ଡ ସେଟ୍ କଲି, ନିଜକୁ ଟିକିଏ କଣ୍ଟ୍ରୋଲ କରିବା ଟ୍ରାଏ କଲି। ତାପରେ ବହୁତ ଆକ୍ଲିମେଟାଇଜ୍ କେମିତି କ'ଣ ହେବ ସବୁ ଭାଇ ମୋତେ ସେଠି କହିଲେ। ତାପରେ କିଏ ଆକ୍ଲିମେଟାଇଜ୍ ହେଲା ପରେ ମୁଁ କହିଲି କି ନାଇଁ ମୁଁ ଯିବି, ଆଉ ସିଏ ବି ମୋତେ ତାଙ୍କ ସହିତ ନେଇକି ଯାଇଥିଲେ, ଦିଦିମାନେ ବି ସବୁ ଥିଲେ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ାଠାରେ ଶ୍ମଶାନ ଜମିକୁ ନେଇ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଶବ ସତ୍କାର ପାଇଁ ମଶାଣି ନଥିବାରୁ ରାସ୍ତା ଉପରେ ଶତାଧିକ ଲୋକ ଶବ ରଖି ଶ୍ମଶାନ ଯୋଗାଇ ଦେବାକୁ ଦାବି କରି ରାସ୍ତା ଅବରୋଧ କରିଥିଲେ। ରାଜପଥ ଅବରୋଧ ଯୋଗୁଁ ଶତାଧିକ ଯାନବାହନ ଅଟକି ରହିଥିଲା। ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସେଟା କହୁଛନ୍ତି କଲେଜ ଡିଟିସି କଲେଜ ତାଙ୍କର ଜମି ବୋଲିକି ଆଗରୁ ସେଠି ଖୋଲୁଗୁଡ଼ା ଶ୍ମଶାନ ସେ ଲାଷ୍ଟ ବି ଅଛି, ମଶାଣ ଏବେ ବି ଅଛି, ଛଡ଼ା ହେଇଛି, ସେ ରାସ୍ତା ପତ୍ର ନାହିଁ। ଏବେ ଏତେ ରାସ୍ତା ଆମର କ୍ଲୋଜ୍ କରିଦେଲେ ଆମେ ଯାଇପାରୁନୁ, ସେଥିପାଇଁ ଆମେ ଦାବି କରୁଛୁ, ଦୟକରି ହାତ ଯୋଡ଼ି ଆପଣଙ୍କୁ କହୁଛୁ, ଆମର କିଛି ନ୍ୟାୟ କରିପାରିବେ ବୋଲି ଆପଣ କରନ୍ତୁ। ଆମକୁ ଶ୍ମଶାନକୁ ବାଟ ଦଉନାହାନ୍ତି, ଏବେ 2 ବର୍ଷ ହଉଛି ଜାଗା ଦଉନାହାନ୍ତି ତାଙ୍କେ, ବାଟ ଦଉନାହାନ୍ତି। ଆମ ଅଜର ଅଛି ସେଟା, ସେ ଜାଗା ଏବେ ଆମକୁ ମନ କରୁଛନ୍ତି ଶ୍ମଶାନକୁ ଯିବା ପାଇଁ, ଆମକୁ ବାଟ ଦରକାର, ଆମକୁ ଶ୍ମଶାନ ଦରକାର। ମାଲକାନଗିରି ଜିଲ୍ଲାର ତୁଲସୀ ଜଙ୍ଗଲରେ ଗୁଳି ବିନିମୟରେ ସାମିଲ ଯବାନଙ୍କୁ ଭେଟି ଭୁବନେଶ୍ୱର ଫେରିଛନ୍ତି ପୁଲିସ ଡିଜି। ସେହିପରି ସୀମାନ୍ତ ମାଓ ଅଧୀନସ୍ଥ ଜିଲ୍ଲାଗୁଡ଼ିକରେ ସ୍ଥିତି ସମୀକ୍ଷା କରିଛନ୍ତି। ସିଆର୍ପିଏଫ୍ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ହିଂସାର ବାଟ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନଙ୍କୁ ସେ ନିବେଦନ କରିଛନ୍ତି। ଅର୍ଗ ସୁପରଫାଷ୍ଟରେ ବର୍ତ୍ତମାନ ପାଇଁ ସମସ୍ୟା ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।